ଯେମିତି ପ୍ରେମ କଥା ରାଧାଙ୍କର ଦିନେ ଭକ୍ତ କବି ଅଭିମନ୍ୟୁ କହିଥିଲେ ଜୀବନ କଲେ ସେତିକି କଲେ ଶ୍ୟାମ ନାମ ମୋର ହୃଦୟ ଲିଭିବ ଶ୍ୟାମ ରୂପ ମୋତେ ହୃଦୟ ଲଗାଇ ଶ୍ୟାମ ବସନ ହୃଦୟ ଗୁଡ଼ାଇ ଶ୍ୟାମ ପ୍ରତି ମୋ ସବ ପତିଙ୍କ ଆପଣା ରାଧା କ'ଣ କହିବୁ ଆପଣଙ୍କର ସେଇ ଗୀତ ବସନ ମୋତେ ଯଦି ଘୋଡ଼େଇ ଦେବେ ମୁଁ ଯେଉଁ ହିସାବ ପାଇଥାଏ ନା କାହିଁକି ପୁଣି ଆପଣଙ୍କ ଦେହରେ ବିଲୀନ ହେଇଯିବି ଏବଂ ଯଦି କୃଷ୍ଣ ହେଉଛନ୍ତି ଶରୀର ରାଧା ହେଉଛି ତାଙ୍କର ଆତ୍ମା ଆମେ ଦେଖୁଛେ ଦଣ୍ଡ ନାଚରେ ରାଧାକୃଷ୍ଣ କିଏ କବାଟରେ କୃଷ୍ଣ ହାତ ମାରି ଦେଉଛନ୍ତି ରାଧାକୁ ଡାକୁଛନ୍ତି ସେଇଟା ଗୁଡ଼ାକ ହେଉଛି ମାନବୀୟ ଲୀଳା ଆମର ଖୁସି ପାଇଁ ସେଗୁଡ଼ା କରାଯାଉଛି କିନ୍ତୁ ରାଧା ହେଉଛି ତ ଆତ୍ମା ଏମାନେ ଆଉ ଶ୍ରୀକୃଷ୍ଣ ହେଉଛନ୍ତି ଆମ ଶରୀର ଆମ ମନ ଭିତରେ ଶରୀର ସେଇ ଯଦି ସେତିକି ନଥାନ୍ତା ଲେଖିଥାନ୍ତେ ଉଦାର ଆଜି ତାକୁ ଏଇଟା ବର୍ଷ ସେଇ ପ୍ଲାଟଫର୍ମ ବ୍ୟାଖ୍ୟା କରିବି କିନ୍ତୁ କ'ଣ କରିବା ଯେତେ ଯିଏ ଯେଉଁ ଲାଇନ ଲୋକ ସେଇଠୁ ଯିଏ କେମିତି ପଡ଼େ ସତୀ ସୀତା